नमस्कार आज दिन रही वाणिज्य अर्थनीति अपराध ठू आरंभ कर सतर्कता खबर जहाँ जाना आपको निहाती जरूरी आपंकर भल पाइबा स्वरूप भिडियो टी गोटे लाइक कर कमेंट रे आपण जिलार नाम लिखिदेवे चलते कौन खबर अच्छी नजर पकड़ा तेज देखो आज दुलुकिब यात्रा मंच एकाठी हे यात्रा प्रेमी संध्या हेले लगिब गहली एने कि 50 प्लाटून फोर्स जगिब ता सहित सिविल ड्रेस पुलिस जगह पार्किंग नूतन व्यवस्था रही जहाँफल कौन से गंडगोल हेब ना सेपटे यात्रा ठेंगा लाठी पहाड़ ହେବ ଏ ନେଇକି ମଧ୍ୟ ବିଧାୟକ ବାବୁ ସିଂ ମଧ୍ୟ କହିଦେଇଛନ୍ତି ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ ଗୋଟିଏ ଜାଗାରେ 10 ରୁ ଉର୍ଦ୍ଧ୍ୱ ଯାତ୍ରା ପାର୍ଟି ମଧ୍ୟ ହେବ ଯାତ୍ରା ପାର୍ଟିରେ ମଧ୍ୟ କମ୍ପିଟିସନ ମଧ୍ୟ ହେବ ଯାତ୍ରା ପାର୍ଟିରେ ମଧ୍ୟ ଟିକଟ ଆରମ୍ଭ 250 ଟୁ ଆରମ୍ଭ କରିକି 1000 ପର୍ଯ୍ୟନ୍ତ ମଧ୍ୟ ଅଛି ତେବେ ଏପଟେ ଯାତ୍ରାରେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ଖଣ୍ଡଗିରି ଉଦୟଗିରି ଭଜନ କୀର୍ତ୍ତନ ହରି ନାମରେ କମ୍ପିବ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ବାବା ମଧ୍ୟ ଆସିବେ କୁହାଯାଉଛି ଯେ ଅଖଣ୍ଡ ଯଜ୍ଞ ଧୂପ ହେବ ଏହି ଯଜ୍ଞରେ ଯିଏ ବସିବ ବା ଯିଏ ଯଜ୍ଞକୁ ଯାଇ ଦର୍ଶନ କରିବ ଏବଂ ଯଜ୍ଞରେ ପୂଜା କରିବ ତାଙ୍କର ମଧ୍ୟ ପାପ କ୍ଷୟ ହେବ ବୋଲି କୁହାଯାଉଛି ଖଣ୍ଡ ଏବେ ଆଉ ଗୋଟେ ବଡ ଖବର ଚୋରଙ୍କର ଏବଂ ଲୁଟେରାଙ୍କର ଗୋଟିଏ ଜାଗା ମନ୍ଦିର ଏବେ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଲୁଟେରା ଆଉ ଚୋର ପ୍ରତିଟି ମନ୍ଦିରରେ ଆପଣ ମାନେ ଶୁଣୁଥିବେ ଯେ ପ୍ରତିଦିନ ମନ୍ଦିରରେ ଲୁଟ୍ ହଉଛି ଏବେ ଶ୍ରୀ ଜଗନ୍ନାଥଙ୍କର ସୁନା ମୁକୁଟ ଚୋରି ଦାନ ବାକ୍ସ ସହିତ ଚମ୍ପଟ ମାରିଛନ୍ତି ଚୋର ତେବେ ତିନି ବିଗ୍ରହଙ୍କ ସୁନା ମୁକୁଟ ଲୁଟି ନେଲେ ଦୁର୍ବୃତ୍ତ ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଚମ୍ପୁ ଗାଁରେ ଏଭଳି ଘଟଣା ଘଟିଛି ଜଗନ୍ନାଥ ମନ୍ଦିରରେ ତାଲା ଭାଙ୍ଗି ଏବେ ଦୁର୍ବୃତ୍ତ ମାନେ ସବୁ ଚୋରି କରି ନେଇଯାଇଛନ୍ତି ତେବେ ଶ୍ରୀ ରାଧାକୃଷ୍ଣଙ୍କ ବଂଶୀ ଦାନ ବାକ୍ସ ଭାଙ୍ଗି ଦୁର୍ବୃତ୍ତ ମାନେ ଟଙ୍କା ସହିତ ସୁନା ଗହଣା ସବୁ କିଛି ଲୁଟି ନେଇଛନ୍ତି ଏନେଇକି ମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆଉ ପୋଲିସ ଏବେ ଖୋଦ୍ ଚ୍ୟାଲେଞ୍ଜ ମଧ୍ୟ କରୁଛି ଏହି ଲୁଟେରାକୁ କାରଣ ଲୁଟେରା ଆଉ ବାହାରେ ଲୁଟ୍ କରୁନାହାନ୍ତି ଏବେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ସେପଟେ ଆପଣ ମାନେ ଜାଣିଥିବେ ଯେ ଗତକାଲି ଟିକେଟ ବିକ୍ରି ହୋଇଛି ବାରବାଟୀରେ ଇଂଲଣ୍ଡ ଭାରତ ମ୍ୟାଚ୍ ପାଇଁକି ଆଉ ସେଇ ବାରବାଟୀରେ ମଧ୍ୟ ବାଡିଆ ପିଟା ମଧ୍ୟ ହୋଇଛି କାଉଣ୍ଟରରେ ଠେଲା ଠେଲି ଧସ୍ତାଧସ୍ତି ମଧ୍ୟ ହୋଇଛି ପରସ୍ପର ଉପରେ ଚଢାଚଢି ପିଟା ପିଟି ମଧ୍ୟ ହୋଇଥିଲେ ଯିଏ ଯେମିତି ଚାଲିଲା ଆଗକୁ ମଧ୍ୟ ମାଡି ଚାଲିଲା କେବଳ ଟିକେଟ ଖଣ୍ଡିଏ ଦରକାର 5000 6000 ଟିକେଟ ପାଇଁ ମଧ୍ୟ ଲୋକ ରାତିରୁ ଲାଇନ ମଧ୍ୟ କରିଥିଲେ ସେପଟେ 27 ପ୍ଲାଟୁନ ଫୋର୍ସ ମୁତୟନ ମଧ୍ୟ ହୋଇଛି ଏବେ ବି ଲୋକ କାଉଣ୍ଟର ପାଖରେ ମଧ୍ୟ ଅଛନ୍ତି କିନ୍ତୁ କାଉଣ୍ଟର ବନ୍ଦ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ ଆଉ କାଉଣ୍ଟରରେ ଟିକେଟ ବିକ୍ରି ହେବ ନାହିଁ ତେବେ କୁହାଯାଉଛି ଯେ ଏଥର ଫେବୃଆରୀ 9ରେ ଭାରତ ଇଂଲଣ୍ଡ ମ୍ୟାଚ୍ ହେବ ମ୍ୟାଚ୍ ପାଇଁକି ଦର୍ଶକଙ୍କ ସଂଖ୍ୟା ଏବେ 59,000 ଅଛି 47,000 ସେଠି ବସିବେ କିନ୍ତୁ 59,000 ଟିକେଟ ପାଖାପାଖି ବିକ୍ରି ହୋଇଛି ତେବେ କୁହାଯାଉଛି ସାଧାରଣ ଦର୍ଶକଙ୍କ ପାଇଁ ମୋଟ 11,080 ଟିକେଟ ମଧ୍ୟ ସରିଯାଇଛି ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠିଛି ତେଣୁ ଆପଣମାନେ ମଧ୍ୟ ଗୋଟିଏ କମେଣ୍ଟ କରି କହିବେ ଏଥର ମ୍ୟାଚରେ କେଉଁ ଦଳ ଜିତିବ ଆଉ କୋଉ ପ୍ଲେୟାର ଅଧିକ ସ୍କୋର କରିବ ତେବେ ଆଉ ଗୋଟେ ସବୁଠୁ ବଡ ଖବର ଯେ ଶିକ୍ଷକଙ୍କ ଘରୁ ବାହାରିଲା କୋଟି କୋଟି ଟଙ୍କା ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ 8 କୋଟି ଜବତ ହୋଇଛି ଶିବପୁର ଜିଲ୍ଲାର ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଘରେ ଏତେ ଟଙ୍କା ଚଢା ହୋଇଛି ଯାହା ସମସ୍ତେ କି ମଧ୍ୟ ଆଶ୍ଚର୍ଯ୍ୟ ହଉଛନ୍ତି ତେବେ ତାଙ୍କ ଘରୁ ପାଖାପାଖି 8.36 କୋଟି ଟଙ୍କା ଜବତ ହୋଇଛି ଏଥିରେ 52ଟି ମଧ୍ୟ ଜମି ଅଛି ଶିକ୍ଷକଙ୍କ ନାମ ହେଉଛି ସୁରେଶ ସିଂ ତେବେ ପେଶାରେ ସେ ଜଣେ ଗଭର୍ଣ୍ଣମେଣ୍ଟ ଟିଚର କିନ୍ତୁ ଏତେ ଟଙ୍କା କୋଉଠୁ ଆସିଲା ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ତେବେ ଇଓଡବ୍ଲ୍ୟୁ ଅନୁସନ୍ଧାନ ଅନୁଯାୟୀ ଏପର୍ଯ୍ୟନ୍ତ ମୋଟ ଚାକିରିରୁ 38 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି କିନ୍ତୁ 8 କୋଟି ଟଙ୍କା କୋଉଠୁ ଆସିଲା ସେ ନେଇ ମଧ୍ୟ ତନାଘନା ଚାଲିଛି ଅଭିଯୁକ୍ତ ଶିକ୍ଷକଙ୍କ ପ୍ରାୟ 27 ବର୍ଷ ଚାକିରି କାଳରେ 38 ଲକ୍ଷ ରୋଜଗାର କରିବା ପରିବର୍ତ୍ତେ 8 କୋଟି କୋଉଠୁ ଆସିଲା ସେ ନେଇ ମଧ୍ୟ ପ୍ରଶ୍ନପତ୍ର ପଚାରୁଛି ଏପଟେ ମଧ୍ୟ ଓଡ଼ିଶା ସରକାର କହିଛନ୍ତି କୌଣସି ପ୍ରକାର ଦୁର୍ନୀତି ଚାଲିବ ନାହିଁ ଓଡ଼ିଶାରେ ଯିଏ ଆୟବହିର୍ଭୂତ ସମ୍ପତ୍ତି ରଖିଥିବ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏକାକାଳୀନ ମଧ୍ୟ ଚେକିଂ ହେବ ଏକକାଳୀନ ମଧ୍ୟ ଘେରାଉ ମଧ୍ୟ କରିବେ ତେବେ ମୋମୋଜ କିଣିଲା ବେଳେ ଚାଲିଗଲା ଏତିକି ଲକ୍ଷ ଟଙ୍କା ଜଣେ ବ୍ୟବସାୟୀଙ୍କ ସ୍କୁଟି ଡିକିରେ ଲକ୍ଷ ଲକ୍ଷ ଟଙ୍କା ରଖିଥିଲେ ଚୋରମାନେ ହଠାତ୍ ସେ ଡିକିକୁ ନଜର ମଧ୍ୟ କରିଥିଲେ କିଛି ସମୟ ପରେ ମୋମୋ ଖାଇବା ପାଇଁ ଯାଇଥିଲେ ଜଣେ ଲୋକ ସିଧା ଦୋକାନରେ ମୋମୋ ଖାଉଛନ୍ତି ଆଉ ଜଣେ ଡିକି ଭାଙ୍ଗି ସିଧା ନେଇଗଲେ 2.5 ଲକ୍ଷ ଟଙ୍କା ତେବେ ଓମ୍ ପ୍ରକାଶ ଯେତେବେଳେ ଯାଇକି ଫେରିକି ସ୍କୁଟିକି ପାଖକୁ ଆସିଥିଲେ ସେତେବେଳେ ଚୋରି ହୋଇଯାଇଛି ଦେଖିଲେ ସେ ହଠାତ୍ ସିସିଟିଭିରେ ଚେକ୍ କଲାବେଳେ 2 ଜଣ ଚୋରକୁ ମଧ୍ୟ ଦେଖିଥିଲେ ଅନ୍ଧାର କାରଣରୁ ସେମାନଙ୍କ ଚେହେରା ସ୍ପଷ୍ଟ ହୋଇପାରୁନାହିଁ କିନ୍ତୁ ପୁଲିସ ଫୁଟେଜ ଆଧାରରେ ଏବେ ଚୋରକୁ ମଧ୍ୟ ଖୋଜିବାରେ ଲାଗିଛି ତେଣୁ ଆପଣମାନେ ମଧ୍ୟ ଯେକୌଣସି ଟଙ୍କା ଉଠାଉଛନ୍ତି ବ୍ୟାଙ୍କରୁ ବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଟଙ୍କା କେବେ ବି ଗାଡ଼ି ଡିକି ମାନଙ୍କରେ ରଖନ୍ତୁ ନାହିଁ ତୁରନ୍ତ ଆପଣ କୋଉଠି ମଧ୍ୟ ବାଟରେ ରୁହନ୍ତୁ ନାହିଁ ସିଧା ଘରକୁ ଯାଆନ୍ତୁ ଟଙ୍କା ରଖନ୍ତୁ ତାପରେ ବାକି କାମ ମଧ୍ୟ କରନ୍ତୁ କାରଣ ଆପଣଙ୍କର
ଅଜାଣତରେ ଆପଣଙ୍କୁ କିଏ ମାର୍କ କରୁଥିବ, ପ୍ରତିଟି ସମୟରେ କିଏ ଆପଣଙ୍କୁ ଫଲୋ କରୁଥିବ ଆପଣମାନେ ମଧ୍ୟ ଜାଣିନଥିବେ। ତେଣୁ ପ୍ରତି ମୁହୂର୍ତ୍ତରେ ମଧ୍ୟ ଏଇ ଚୋରମାନେ ଅଛନ୍ତି। ସେମିତି ଆଉ ଗୋଟେ ମଧ୍ୟ ଖବର ଯୋଉଟା ବି ଆପଣମାନେ ଜାଣିବା ଦରକାର, ପୋଲିସକୁ ମଧ୍ୟ ଛାଡ଼ିଲେନି, ପୋଲିସଠୁ ମଧ୍ୟ ନେଇଗଲେ ସୁନା ଚେନ୍। ଏଗୁଡ଼ା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ଯଦି ଇମିଟେସନ ବା ସୁନା ପିନ୍ଧିକି ଯାଉଛନ୍ତି ଆଉ ବାହାରକୁ ବାହାରନ୍ତୁ ନାହିଁ, କାହିଁକି ନା ଚୋରଙ୍କ ନଜରରେ ଆପଣ ବି ପଡ଼ିପାରନ୍ତି, ଜୀବନ ମଧ୍ୟ ବେଳେବେଳେ ଚାଲି ଯାଇପାରେ। ତେବେ ମହିଳା ଇନ୍ସପେକ୍ଟର ବେକରୁ ସୁନା ଚେନ୍ ଝାମ୍ପି ନେଲେ। ପରିବା କିଣିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ସୂଚନା ଅନୁସାରେ ମହିଳା ଇନ୍ସପେକ୍ଟର ଜଣକ ଭଦ୍ରକ କଚେରୀ ବଜାର ପରିବା କିଣୁଥିଲେ, ଯାହା ଆମ ଓଡ଼ିଶାରେ ମଧ୍ୟ ଘଟିଛି। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲ ଆସି ମହିଳା ପୋଲିସଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ କାବୁ କରିଛନ୍ତି ଲୋକେ। ଏହାରି ଭିତରେ ଜଣେ ଦୁର୍ବୃତ୍ତ ଖସି ପଳାଇବାରେ ସକ୍ଷମ ମଧ୍ୟ ହୋଇଛି। ତେବେ କଥା ଉଠୁଛି, ଆଜିକା ଦୁନିଆ ଯଦି ପୋଲିସ ସୁରକ୍ଷିତ ନୁହେଁ ତାହେଲେ ଲୋକେ କେମିତି ରହିବେ? ତେଣୁ କୌଣସି ପ୍ରକାର ସୁନା ଗହଣା ପିନ୍ଧି ଆପଣମାନେ ଯଦି ବାହାରେ ଭାବିବେ ମତେ କେହି କିଛି କରିବେନି, କିନ୍ତୁ କେତେବେଳେ କଣ ହେଇଯିବ ତାହା କହିବା ମଧ୍ୟ ଅସମ୍ଭବ। ନିଜେ ସତର୍କ ରହିଲେ ସବୁ କିଛି ଠିକ ହେଇଯିବ। ତେବେ ଆଉ ଗୋଟେ ମଧ୍ୟ ବଡ ଖବର ଯୋଉଟା ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯୋଉଟା କି ଏବେ ବାହା ହଉ ହଉ ଦୁଇ ପୋଲିସଙ୍କ ଭିତରେ ଝଗଡା ହୋଇଛି। ତେବେ କାର୍ଯ୍ୟରତ ପୋଲିସ ଇନ୍ସପେକ୍ଟର ଆଉ ଜଣେ ମହିଳା କନେଷ୍ଟବଳ ମଧ୍ୟରେ ପ୍ରେମ ହୋଇଥିଲା। ତାପରେ ଦୁହେଁ ବିବାହ ମଧ୍ୟ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହଉଛି। ତେବେ ପୋଲିସ ଷ୍ଟେସନରେ ଦୁଇ ଜଣ ମାନେ ଚାକିରି ମଧ୍ୟ କରୁଥିଲେ। ଦୁହେଁ ପରସ୍ପରକୁ ବହୁତ ଦିନ ପରେ ଭଲ ପାଇବା ପରେ ମଧ୍ୟ ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଲେ। ତେବେ ବିବାହ ପରେ ଠିକ ଠାକ ଚାଲିଥିଲା, ଝଗଡା କରିବା ପରେ ମଧ୍ୟ ମାମଲା ଆହୁରି ବଢିଗଲା। ତେବେ କୁହାଯାଉଛି ଯେ ଏକ ଭିଡିଓ ବିବାହ ସମୟରେ ଭିଡିଓ ରେକର୍ଡିଂ କରିବାକୁ ନେଇ ଉଭୟ ମଧ୍ୟରେ ଝଗଡା ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଉଭୟ ବିବାହ ସମୟରେ ଏକ ଭିଡିଓ ପ୍ରସ୍ତୁତ କରାଯାଉଥିଲା, ଯାହାକୁ ନେଇ ଇନ୍ସପେକ୍ଟର ପସନ୍ଦ ନ କରିଥିଲେ, କିନ୍ତୁ ଏହାପରେ ଦୁହେଁ ଝଗଡା ଲାଗିଥିଲେ। ବିବାହ ପାଇଁ ମନ୍ଦିର ପରିଚାଳନା ଦ୍ୱାରା କରାଯାଇଥିବା ରସିଦରେ ଇନ୍ସପେକ୍ଟର ନାମ ସଚିନ କୁମାର ଲେଖାଯାଇଥିଲା। ମହିଳା କନେଷ୍ଟବଳ ନାମ ସୁମନ କୁମାରୀ ବୋଲି କୁହାଯାଉଥିଲା। ତେବେ ଦୁଇ ଜଣ ପୋଲିସ ହୋଇକି ବିବାହ ମଧ୍ୟ କରିବା ପାଇଁ ବାହାରିଥିଲେ। ଆଉ ହଠାତ୍ ତାଙ୍କ ଝଗଡା ଦେଖି ମଧ୍ୟ ପରିବାର ଲୋକ ଏବଂ ବାହାର ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ତେବେ ଏଥର ବନ୍ଦ ରହିବ ୟୁପିଆଇ ସର୍ଭିସ। ଆପଣମାନେ ଯଦି ଫୋନ ପେ ଗୁଗୁଲ ପେ ୟୁଜ୍ କରୁଛନ୍ତି, ଯେକୌଣସି ୟୁପିଆଇରେ ସ୍କାନ କରୁଛନ୍ତି, ଆପଣଙ୍କୁ ଗୋଟେ ୟୁପିଆଇ ଆଇଡି ଥିବ, ଯୋଉଟା ୟୁପିଆଇ ଆଇଡି ଆପଣଙ୍କର ନେମ୍ ବା ନମ୍ବର ରହିବା ଦରକାର। କୌଣସି ସ୍ପେସିଫିକ୍ କ୍ୟାରେକ୍ଟର ରହିବ ନାହିଁ। ଯଦି ଆଗରୁ ଆପଣମାନେ ରଖିଛନ୍ତି ତୁରନ୍ତ ଚେଞ୍ଜ କରିଦିଅନ୍ତୁ, ନହେଲେ ଆପଣଙ୍କ ଫୋନ ପେ ଗୁଗୁଲ ପେ ଆପଣ ସ୍କାନ କଲେ ପେମେଣ୍ଟ ଫେଲ୍ ଲେଖିବ, ଟୋଟାଲି ଯିବ ନାହିଁ। ଦେଖନ୍ତୁ ଆଟ୍ ଦ ରେଟ୍, କମା, ହାଇପେନ୍ ଏସବୁ ଯୋଉ ୟୁଜ୍ ହଉଥିଲା ଆଉ ୟୁଜ୍ ହେଇପାରିବ ନାହିଁ। ତେବେ ତା ପୂର୍ବରୁ ଆପଣଙ୍କର ନେମ୍ ନମ୍ବରରେ ୟୁପିଆଇ ଆଇଡି ତିଆରି କରିଦିଅନ୍ତୁ, ନହେଲେ ଫୋନ ପେ ଅନଇନଷ୍ଟଲ କରି ଆଉଥରେ ଇନଷ୍ଟଲ କରନ୍ତୁ ଆଉ ୟୁପିଆଇ ଅଦର ସିଲେକ୍ଟ କରନ୍ତୁ। ତେବେ ଆଉ ଗୋଟେ ମଧ୍ୟ ବଡ ଖବର, ତେବେ ତାତି ବଢୁଛି। ରାଜ୍ୟରେ 57 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି, ଯାହା ଫଳରେ ଏବେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଗରମ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଜି ବଢିଲା ସୁନାର ଦର, ପାଖାପାଖି ଗୋଟିଏ ସପ୍ତାହରେ 3000ରୁ ଅଧିକ ଟଙ୍କା ସୁନା ଦର ବଢିଛି, ଯାହା ଫଳରେ ବି ଲୋକଙ୍କର ମଧ୍ୟ ସଂଖ୍ୟା ମଧ୍ୟ ଏବେ ଜୁଏଲାରୀରେ କମିବାକୁ ମିଳୁନି। ଯେତେ ସୁନା ବଢୁଛି ଲୋକେ ଭବିଷ୍ୟତକୁ ଦେଖି ସୁନା ମଧ୍ୟ ରଖୁଛନ୍ତି। କୁହାଯାଉଛି ଲୋକମାନେ ମଧ୍ୟ କିଛି କହୁଛନ୍ତି ଯେ ସୁନା ଦର ବଢିବାକୁ ନେଇ ଲୋକ ଅଧିକ କିଣୁଛନ୍ତି। ଅଧିକ କିଣିବାର କାରଣ ହେଲା ଯେ ଲୋକେ ସୁନା ଗୋଲ୍ଡରେ ମଧ୍ୟ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ଫଳରେ ଲୋକମାନେ ଯଦି 10 ଲକ୍ଷ ଟଙ୍କାର ଆଜି ସୁନା କିଣୁଛନ୍ତି, କାଲି ପରବର୍ତ୍ତୀ ସମୟରେ ସେ 12 ଲକ୍ଷରୁ 13 ଲକ୍ଷ ମଧ୍ୟ ହୋଇଯିବ। ଏମିତି କୌଣସି ରିଟର୍ନ ମଧ୍ୟ ମିଳୁନି। ସୁନା ଯୋଉ ଭଳିଆ ରିଟର୍ନ ମିଳିବ ଆଗକୁ, ସେ ନେଇକି ଲୋକମାନେ ଏଥର ସୁନା କିଣିବାରେ ବ୍ୟସ୍ତ ମଧ୍ୟ ଅଛନ୍ତି। କେବେ କିଛି ଜୁଏଲାରୀ ମଧ୍ୟ ଏବେ ରିପୋର୍ଟରୁ ମଧ୍ୟ ଜଣାପଡିଛି ଯେ ଏହି ସମୟରେ ସୁନା ବଢିଲେ ମଧ୍ୟ ଲୋକେ ସୁନାରେ ମଧ୍ୟ ଅଧିକ କିଣୁଛନ୍ତି। ଏବେ ବର୍ତ୍ତମାନ 22 କ୍ୟାରେଟର ସୁନାର ମୂଲ୍ୟ ମଧ୍ୟ ଅଛି 79,060 ଟଙ୍କା। ଆଉ ସେପଟେ ମଧ୍ୟ ସୁନା 1 ଗ୍ରାମ 7,905 ଟଙ୍କା ମଧ୍ୟ ରହିଛି। ତେବେ ସୀମା ଡେଇଁ ପଶିଲେ ବାଂଲାଦେଶୀ, ବିଏସଏଫ ଯବାନଙ୍କୁ ଆକ୍ରମଣ କଲେ ଆଉ ଜଣେ ମଧ୍ୟ ଗିରଫ। ଭାରତ ବାଂଲାଦେଶ ସୀମାରେ ବାଂଲାଦେଶୀ ମାନେ ବିଏସଏଫ ଉପରେ ଲଗାତାର 2ଟି ଆକ୍ରମଣ କରିଛନ୍ତି। ତେବେ କୁହାଯାଉଛି ଯେ ଗତକାଲି 4-5 ତାରିଖ ମଧ୍ୟରାତ୍ରିରେ ଆକ୍ରମଣ ମଧ୍ୟ ହୋଇଥିଲା। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁରରେ ସୀମାନ୍ତରେ ଗ୍ରାମର ମଲ୍ଲିକପୁରରେ ଚୋରା କାରବାର ଡକାୟତ ପାଇଁ ବାଂଲାଦେଶୀ ମଧ୍ୟରାତ୍ରିରେ ପହଞ୍ଚିଥିଲେ। ସେମାନଙ୍କୁ ବିଏସଏଫ ଚ୍ୟାଲେଞ୍ଜ କରିବା ପରେ ସେମାନେ ବିଏସଏଫ ଯବାନଙ୍କୁ ଚାରିଆଡୁ ଘେରି ଖଣ୍ଡା ଛୁରୀରେ ଆକ୍ରମଣ ମଧ୍ୟ କରିଥିଲେ। ଏହି ଆକ୍ରମଣରେ ଜଣେ ବିଏସଏଫ ଯବାନ ମଧ୍ୟ ଆହତ ହୋଇଥିଲେ, ଆଉ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ରିପୋର୍ଟ ଅନୁଯାୟୀ ବାଂଲାଦେଶୀ ମାନଙ୍କ ଖଞ୍ଜର, ଧାରୁଆ ଅସ୍ତ୍ର ଓ ଅନ୍ୟାନ୍ୟ ଉପକରଣ ମଧ୍ୟ ଥିଲା। ମାତ୍ର 6 ଘଣ୍ଟା ମଧ୍ୟରେ ସେମାନେ ଦୁଇଥର ବିଏସଏଫ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ରାତି 12ଟା ବେଳେ ପ୍ରଥମ
ଆକ୍ରମଣ ହୋଇଥିଲା ଆଉ ସକାଳେ ମଧ୍ୟ ପୁଣି ଆକ୍ରମଣ କରିଥିଲେ। ତେବେ ଏବେ କୁହାଯାଉଛି ଯେ ବାଂଲାଦେଶ ପଟକୁ ମଧ୍ୟ ଏବେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଂଲାଦେଶୀ ଯେଉଁମାନେ ଯାହା କରିଛନ୍ତି ତାଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ତେବେ ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ମଧ୍ୟ ଆସୁଛି, କାହାକୁ ମିଳିବ ରତନ ଟାଟାଙ୍କ ସମ୍ପତ୍ତି? ଅବସରପ୍ରାପ୍ତ ଜଜ୍ ବି ନିଷ୍ପତ୍ତି ନେବେ। 15,000 କୋଟିର ପ୍ରଶ୍ନ। ଟାଟା ଗ୍ରୁପର ପୂର୍ବତନ ମୁଖ୍ୟ ରତନ ଟାଟାଙ୍କ ନାଁରେ 15,000 କୋଟି ଟଙ୍କାର ସମ୍ପତ୍ତି ଉତ୍ତରାଧିକାରୀ କିଏ ନେବେ ସେ ସ୍ପଷ୍ଟ ହୋଇପାରୁନି। ନିଜ ଇଚ୍ଛାପତ୍ରରେ ଟାଟା ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରିନାହାନ୍ତି। ତେଣୁ ସମ୍ପତ୍ତି କାହାକୁ ମିଳିବ ସେ ନେଇକି ମଧ୍ୟ ନିଷ୍ପତ୍ତି ନେବା ଲାଗି ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନ ବିଚାରପତିଙ୍କୁ ମଧ୍ୟସ୍ଥତା କରିବା ପାଇଁ ନିଯୁକ୍ତି ହେବା ପରେ ବିଚାର କରାଯିବ। ଟାଟାଙ୍କ ସମ୍ପତ୍ତିକୁ ନେଇ ଠିଆ ହୋଇଥିବା ବଡ଼ ପ୍ରଶ୍ନଟି ହେଉଛି ଇଚ୍ଛାପତ୍ରକୁ କାର୍ଯ୍ୟକାରୀ କରିବା କ୍ଷମତା କାହା ପାଖରେ ଅଛି? ଟାଟା ପରିବାର ନା ଟାଟା ଟ୍ରଷ୍ଟର? ମଧ୍ୟସ୍ଥତା କରିବାକୁ ଜର୍ଜ ପ୍ରଥମେ ସେହି ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ତେବେ ଏ ନେଇକି ମଧ୍ୟ 2022ରେ ରତନ ଟାଟାଙ୍କ ଦ୍ୱାରା ରତନ ଟାଟା ଏଣ୍ଡାଓମେଣ୍ଟ ଫଣ୍ଡ ଗଠନ କରାଯାଇଥିଲା। ଟାଟା ସେନ୍ସର ଏବେ ରତନ ଟାଟାଙ୍କର 0.83 ଅଂଶ ରହିଛି। ତାହାର ମୂଲ୍ୟ ହେଉଛି 7,900 କୋଟି ଟଙ୍କା। କିନ୍ତୁ ସମୁଦାୟ ସମ୍ପତ୍ତି 15,000 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତେବେ ଟାଟା ଟ୍ରଷ୍ଟରୁ ଏବେ ଏହି ଫଣ୍ଡକୁ ସମ୍ପୂର୍ଣ୍ଣ ଅଲଗା କରିଛନ୍ତି ରତନ ଟାଟା। ନିଜେ ସବୁ ସମ୍ପତ୍ତି ଦାତବ୍ୟ ଜନକଲ୍ୟାଣ କାର୍ଯ୍ୟରେ ବ୍ୟବହାର ହେଉ ବୋଲି ବଞ୍ଚିଥିବା ବେଳେ ରତନ ଟାଟା ଚାହୁଁଥିଲେ। ତାଙ୍କୁ କୁହାଯାଉଛି ଏଠାରେ ଲୋକ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି, କୋଟି କୋଟି ଟଙ୍କା କମଉଛନ୍ତି, କିନ୍ତୁ ଜନକଲ୍ୟାଣ ପାଇଁ ଚାହୁଁନାହାନ୍ତି। କିନ୍ତୁ ରତନ ଟାଟା ଏଭଳି ଲୋକ, ତାଙ୍କର କୌଣସି ଶତ୍ରୁ ନଥିବା ବେଳେ ସେ ଜନକଲ୍ୟାଣ ପାଇଁ ଚାହୁଁଥିଲେ। ଏବେ 15,000 କୋଟି ଟଙ୍କାର ମାଲିକ, 15,000 କୋଟି କିଏ ନେବ ବୋଲି ସେ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ତେବେ ଜନକଲ୍ୟାଣରେ ଲାଗୁ ଏ ନେଇକି ମଧ୍ୟ ସମସ୍ତେ ଚାହୁଁଛନ୍ତି। ତେବେ ଆଉ ଗୋଟେ ମଧ୍ୟ ବଡ଼ ଖବର, ଗତକାଲି ଦିଲ୍ଲୀ ନିର୍ବାଚନ ସରିଲା। ଦିଲ୍ଲୀରେ 57% ମତଦାନ ମଧ୍ୟ ଦେଇଛନ୍ତି। ସେପଟେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଭୋଟିଂ ଦେଇଛନ୍ତି। ଗତକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଥିଲା। ଏପଟେ କେଉଁ ଦଳ ଜିତିବ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ପୂର୍ବରୁ ଆପଣମାନେ ଜାଣନ୍ତୁ, ନିର୍ବାଚନ ପୂର୍ବରୁ କିଛିଟା ଘୋଷଣା ମଧ୍ୟ କରିଥିଲେ ତିନି ଦଳ। ଆପଣମାନେ ଜାଣନ୍ତୁ, ପ୍ରଥମ ହେଲା ବିଜେପି ସରକାର ଘୋଷଣା କରିଥିଲେ ଯେ ମହିଳାକୁ 21,000 ଟଙ୍କା ଦେବା ସହିତ ବର୍ଷକୁ 2ଟି ମାଗଣା ସିଲିଣ୍ଡର ଏବଂ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ଯେଉଁ ଆୟୁଷ୍ମାନ କାର୍ଡରେ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ମିଳିବ। ଏପଟେ କଂଗ୍ରେସ ମଧ୍ୟ ଘୋଷଣା କରିଥିଲେ ବେକାରୀ ଯୁବକ ଯୁବତୀଙ୍କୁ ମଧ୍ୟ 8,500 ଟଙ୍କା ମିଳିବ, ମହିଳାଙ୍କୁ 2,500 ଟଙ୍କା ମିଳିବ। ତା ସହିତ ମଧ୍ୟ ଏପଟେ ଆମ୍ ଆଦମୀ ପାର୍ଟି ଘୋଷଣା କରିଥିଲେ ଅଟୋବାଲା ବା ଯେକୌଣସି ବିଜନେସ କରୁଛନ୍ତି ଯେଉଁମାନେ ନିମ୍ନ ସ୍ତରରେ ତାଙ୍କ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ରହିବା ସହିତ ତାଙ୍କୁ ଏଥର ବିଜୁଳି 200 ୟୁନିଟ୍ ମାଗଣା ମିଳିବ। ଭଡ଼ାଟିଆ ହୁଅନ୍ତୁ ବା ଦିଲ୍ଲୀର ବାସିନ୍ଦା ହୁଅନ୍ତୁ, 200 ୟୁନିଟ୍ ମାଗଣା ବିଜୁଳି ପାଣି ମଧ୍ୟ ମାଗଣା ମିଳିବ ବୋଲି କୁହାଯାଉଛି। ତେବେ ପ୍ରକୃତରେ ଏବେ 8 ତାରିଖରେ ରେଜଲ୍ଟ ବାହାରିବ। ଦିଲ୍ଲୀ କାହାର ହେବ ସେ ନେଇକି ମଧ୍ୟ ଜଣାପଡ଼ିବ ଯେ ନିଜର ପ୍ରତିଶ୍ରୁତି ରଖିବା କେଉଁ ଦଳ ନିଜର ପ୍ରତିଶ୍ରୁତି ରଖୁଛି। ଷ୍ଟକ୍ ବଜାରରେ ଏବେ ଅସ୍ଥିରତା ଦେଖିବାକୁ ମିଳିଛି। ଦେଶ ବିଦେଶରେ ଘଟୁଥିବା ବିଭିନ୍ନ କାରଣରୁ ଗତ କିଛି ଦିନ ହେବ ଷ୍ଟକ୍ ବଜାର କାରବାର ଅସ୍ଥିର ଦେଖିବାକୁ ମିଳିଛି। ଏହି କ୍ଷଣସ୍ଥାୟୀ ଅସ୍ଥିରତା ବିଚଳିତ ହେବା ପାଇଁ ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡର ଇକ୍ୱିଟି ମୁଖ୍ୟ ଶ୍ରେୟସ ଡେଭଲପର କହିଛନ୍ତି। ତେବେ କହିଛନ୍ତି ବହୁତ ନିବେଶକମାନେ ଏଥର ଲକ୍ଷ ଲକ୍ଷ କୋଟି ଟଙ୍କା ହରାଇଛନ୍ତି, ଯାହାଫଳରେ ସବୁ ବର୍ଷର ରେକର୍ଡ ତୁଳନାରେ ଏ ବର୍ଷ ଅଧିକ ବୋଲି କୁହାଯାଉଛି। ଷ୍ଟକ୍ ବଜାରରେ ଏଥର ହ୍ରାସ ମଧ୍ୟ ପାଉଛି। ଏବେ ବଜାରର ଅସ୍ଥିରତା ସମ୍ପର୍କରେ କହିଛନ୍ତି 2024 ଶେଷ 3 ମାସରେ ବଜାରରେ ବିଭିନ୍ନ କାରଣ ଲାଗି ଅସ୍ଥିର ଥିଲା। 2025 ଶେଷ ଧାରା ପ୍ରାୟତଃ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଉଥିବା ଶୁଳ୍କ ଦ୍ୱାରା ଭାରତ ଭଳି ଦେଶର ମୁଦ୍ରା ମଧ୍ୟ ପ୍ରଭାବିତ ହେଉଛି। ଆଉ ଚୀନ ଉପରେ ଶୁଳ୍କ ଲାଗିଲେ ସେଥିରୁ ଭାରତ ମଧ୍ୟ ଉପକୃତ ହେବ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଏଥର ଇକ୍ୱିଟି ବଜାର ବିଶ୍ୱସ୍ତରୀୟ ଘଟଣା ବଦଳରେ ଏବେ ଦେଶ ଭିତରେ ଘଟଣା ଦ୍ୱାରା ଅଧିକ ପ୍ରଭାବିତ ହେଉଛି ବୋଲି କୁହାଯାଉଛି। ତେବେ ଆଉ ଗୋଟେ ମଧ୍ୟ ବଡ଼ ଖବର, ହାତ ଗୋଡ଼ ବାନ୍ଧି ଭାରତକୁ ଛାଡ଼ିଛି ଆମେରିକା। ଆମେରିକାରେ ରହୁଥିଲେ ଏମାନେ ସବୁ, ଯାହାଫଳରେ ବିମାନରେ 205 ଜଣ ଭାରତୀୟ ନାଗରିକକୁ ବୁଧବାର ଦିନ ଅମୃତସର ଛାଡ଼ିଛି। ତେବେ କୁହାଯାଉଛି ଆମେରିକାରେ ଏମାନେ କୌଣସି ଲାଇସେନ୍ସ ନାହିଁ, କୌଣସି କିଛି ନାହିଁ, ବେଆଇନ ଭାବେ ରହୁଥିଲେ, ଯାହାଫଳରେ ଏବେ ହାତ ଗୋଡ଼ ବାନ୍ଧି ସେମାନଙ୍କୁ ଭାରତକୁ ମଧ୍ୟ ଫେରାଇ ଆଣିଛନ୍ତି। ଆମେରିକାରୁ ଭାରତକୁ ଫେରିଥିଲେ ନାଗରିକ ମଧ୍ୟରେ 19 ଜଣ ମହିଳା, 13 ଜଣ ନାବାଳକ ରହିଛନ୍ତି। ତେବେ ନାଗରିକମାନଙ୍କ ମଧ୍ୟରେ ଯଶପାଲ ସିଂ ନାମକ ଜଣେ 36 ବର୍ଷ ଯୁବକ ମଧ୍ୟ କହିଛନ୍ତି ଯେ ଅମୃତସର ଅବତରଣ କରିବା ପରେ ହିଁ ଆମମାନଙ୍କ ହାତ ଗୋଡ଼ ଖୋଲା ଯାଇଥିଲା। ଆମେ ଭାବିଥିଲୁ ଯେ ଆମକୁ ଅନ୍ୟ ଶିବିରକୁ ନିଆଯାଉଛି। ତାପରେ ପୁଲିସ ଅଧିକାରୀ ଆମକୁ କହିଲେ ଯେ ଆମେ ଭାରତକୁ ନିଆଯାଉଛି। ଆମକୁ ହାତ କଢ଼ି ପିନ୍ଧା ଯାଇଥିଲା, ଆମ ଗୋଡ଼କୁ ଶିକୁଳିରେ ବନ୍ଧା ଯାଇଥିଲା। ହାତ ଗୋଡ଼ ଯାଇ ଅମୃତସରରେ ବିମାନ ବନ୍ଦରରେ ଖୋଲା ଯାଇଥିଲା ବୋଲି କୁହାଯାଉଛି। ଦୁଇ ଦେଶ ମିଳିତ ଭାବେ ଆମେରିକାରେ ଥିବା 18,000 ବେଆଇନ ଭାବେ ପ୍ରବେଶ କରିଥିବା ଭାରତୀୟକୁ ଦେଶାନ୍ତର କରିବା ପାଇଁ ଚିହ୍ନଟ କରିଥିଲା। ଏ ସଂଖ୍ୟାରୁ ଅଧିକ ହୋଇପାରେ ବୋଲି କୁହାଯାଉଛି। ଅନ୍ୟାନ୍ୟ ଦେଶ ଭଳି ଭାରତ ମଧ୍ୟ ଟ୍ରମ୍ପ ପ୍ରଶାସନକୁ ଖୁସି କରିବା ଏବଂ ଏହାର ବାଣିଜ୍ୟ ବିପଦରୁ ପ୍ରଭାବିତ
ଏଡ଼ାଇବା ପାଇଁ ପରଦା ପଛରେ କାମ କରୁଛି। ବେଆଇନ ପ୍ରବାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଟ୍ରମ୍ପଙ୍କ ପାଇଁ ଏକ ପ୍ରମୁଖ ପ୍ରଚାର ପ୍ରତିଶ୍ରୁତି ମଧ୍ୟ ହୋଇଛି, ଯାହାଫଳରେ ଆଉ ଗୋଟେ ବଡ଼ କଥା ଯେ 205 ଜଣ ଏବେ ଫେରିକି ଆସିଛନ୍ତି ଭାରତକୁ। ପୁଣି ଅଶାନ୍ତ ବାଂଲାଦେଶ ଶେଷ ଖବର। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ପିତାଙ୍କ ଘର ଜାଳି ଦେଇଛନ୍ତି। ଅନଲାଇନ୍ ଭାଷଣ ଦେଉଥିବା ବେଳେ ଢାକା ସ୍ଥିତ ପିତା ବାସଭବନରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ଦେଖନ୍ତୁ କୋଉ ଭଳିଆ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ହସିନାଙ୍କ ରାତି 9ଟାରେ ଭାଷଣ ଚାଲିଥିବା ବେଳେ ଏତେବେଳେ ଯୋଜନାବଦ୍ଧ ଏବେ ବାଂଲାଦେଶୀମାନେ ସିଧା ଆସିଥିଲେ ହସିନାଙ୍କର ବାପ ଘର ଭାଙ୍ଗି ଦେଇଥିଲେ। ତେବେ କୁହାଯାଉଛି ଯେ ଏକ ଶୋଭାଯାତ୍ରା ଡକାର ଦେଇ ମଜିପୁର ଭବନକୁ ଘେରି ଯାଇଥିଲେ ଆଉ ହଠାତ୍ କୋଠାକୁ ଭାଙ୍ଗି ଦେଇଥିଲେ। ତେବେ ଶେଖ୍ ହସିନା ଏହାର ଜବାବରେ କହିଛନ୍ତି ସେମାନେ ଏକ କୋଠା ଭାଙ୍ଗି ପାରିବେ କିନ୍ତୁ ଇତିହାସ ନୁହେଁ। ସେମାନେ ଏକ ମଧ୍ୟ ମନେ ରଖିବା ଦରକାର ଯେ ଇତିହାସ ଏହାର ପ୍ରତିଶୋଧ ନେଇଥାଏ। ବାଂଲାଦେଶରେ ଏବେ ଯେଉଁ ଅନ୍ଧକାର ଘଟିଛି ତାହା ଦିନେ ନା ଦିନେ ଶେଷ ହେବ ବୋଲି ଶେଖ୍ ହାସିନା ମଧ୍ୟ କହିଛନ୍ତି। ତେବେ ଇଏ ଥିଲା ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ତା ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ, ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କଣ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯିଏ ଜଣାଇବେ ତାଙ୍କ ନାଁ ଆଗାମୀ ଭିଡ଼ିଓରେ ଆମେ ଘୋଷଣା କରିବୁ। ଜୟ ଜଗନ୍ନାଥ।